ପର୍ସନାଲ କାମରେ କାମ କରିବାକୁ ପଡ଼ିବ ନା ସାଙ୍ଗ ମୋର ସେତିକି ଦରକାର ମୁଁ ସବୁଦିନ ଯିବ ସବୁଦିନ ଯିବ ଲେଟ୍ ହେଇଯିବ ଆସୁନ ମଞ୍ଚ ଛୁଆ ଦେଇକି ମାଡ଼ି ଦେଉଛି ଏତିକି କାଠ ପଡ଼ା ହବ ଆଉ କାନ୍ଧଟେ ଦୁଇଟା କାଠ ମାଡ଼ି ଦେଉଛନ୍ତି ଏଇ ମଝିରେ ଗୋଟେ ଦୁଇ ଗୋଡ଼ ମଝିରେ ଗୋଟେ ମାଡ଼ି ଦେଉଛନ୍ତି ମଣିଷ ମରିଗଲା କ'ଣ ବସିଯିବନି ଭଲ ପାଉଁଶ ଖାଲି ବସିଯିବ ବୋଲି କେତେ ଲୋଭ ମୁହ ଖାଇବା ପିଇବା ଦୋସା ଖାଇବା ଆସି ଆସି ପଇସା ରଖିବା କମ୍ପାରେ ସେଇଟା କହୁନ ଦୋକାନ ଖଟେଇବା ଠିକ ଅଛି।